ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସବୁବେଳେ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ଯାହାକି ପୂଜା ପୂଜି ତ ସବୁ ସରିଗଲାଣି। ଚାଲ ଯିବା, ମିଶିକି କ'ଣ ଟିକିଏ ପିଇଦେବା, ତା'ପରେ ଆଉ ଟିକେ ନାସ୍ତା କରିବା। ପିଲାମାନେ ବି ବହୁ କ'ଣ ଖୁଆଇ ସାରିଲାଣି, ଇଟିଲି ଚକୁଳି ସବୁ ଖୁଆଇ ଦେଇଛି। ତାଙ୍କୁ ଚାଲ ଗାଧୋଇ ଦେବା, ତା'ପରେ ଦେଖିବା କ'ଣ ହେଉଛି ଦିନ ଯାକ। ପିଠା ତରକାରୀ ନାନୀ ତ ପଛୁଆ ବୋଲି ସେ ଖାଉଛି, ବୋଉ କାଲି ହେଲା ହେଉଛି। ଦାଦାଙ୍କୁ ତ ମୋଟେ ଭଲ ଚୁନା ମାଛ ବହୁତ ଖୁଡ଼ିଆ ବାଛି ପାରିବନି, ତୋ ନାନୀ ହେଲେ ବାଛି ଯାଉଛି ସାଙ୍ଗରେ। ଯାହା ଜିନିଷ ହବ ଭାଇ ଅନୁସାରେ କରିବି, ଆଉ କଣ୍ଢେଇ ମା ଆମର ଖାଇଦେଇକି ଶୋଇପଟେ ଯାଇକି ମାନେ ତୋର ସବୁ ରେଣ୍ଟି, ତୋ ରେଣ୍ଟି ବାଡ଼େଇ ବାଡ଼େଇ ଛଡ଼େଇ ଦେବି ମୁଁ, ଜାଣିନୁ ତୁ ମୋତେ ଜାଣିଛୁ। ଆଳୁ ନେଇ, ଆଳୁ ଖାଇନି, ଖାଲି ଭାତ ଖାଆନ୍ତିନି, ଖାଲି ଭାତ ଖାଇଲେ ସମସ୍ତେ କହିବେ ବ୍ୟାଡ଼ ଗଲଟା। ମୋ ମା ଡାଲି ଭାତ ଖାଇବ, ହଁ ତ ଭାତ ଡାଲି ଖାଇଥିବ, ମାମୁଁ ଚିକେନ୍ ଆଣିଦେଲେ ଶୋଇକି ଉଠିଲେ ଚିକେନ୍ ଭାତ ଖାଇବ। ତୁମେ କହୁଛୁ ନା ଡାଲି ଭାତ ଦେବି, ଝିଅ ବରା ଖାଇବ ମାନେ, ହଁ ଆଗରେ ମୁଁ ଦେବି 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 ରହ, ହାତ ମାନ ହାତ ମାନ ଧୋଇକି ଆସିଲା ଧୋଇକି ଆସିଲା ଧୋଇକି ଆସ, ଯା ସାର୍ଟ ନ ବାଡ଼େ ପକେଇବି ବଦମାସି ହେଲେ। ଭାତ ଡାଲି ଖାଇଲେ ଭଲ, ହଁ ବରା ଖାଇବୁ ବଢ଼ିଆ ଲାଗିବ। କେମିତି ଲାଗୁଛି, କେମିତି ଲାଗୁଛି, ଟେଷ୍ଟି ଦେଖିପାରିବ। ଏଠି ଚିକେନ ବସେଇଛି, ଚିନ୍ତୁ ରାନ୍ଧୁଛି ଚିକେନ। ଗୌତମ ସୁନା ମାଛ ଭାଜିଛି, ଚିଲି ଲଗେଇକି ଭାତ ଏପଟ ବସେଇବ ଚିକେନଟା ବସିବ, କେତେ ଏପଟ ବନେଇଲେ ଗୋଟେ ଷ୍ଟୋ କରିହବ ନାଇଁ ଗୋଟେ ସୁନ୍ଦରିଆ କିନା ଭାଜି ହେଉଛି ଚିଆଁ ଚିଆଁ ଖାଇବାର ଟେଷ୍ଟ ସେ ଜାଣିଛି, ପଖାଳ ଚିକେନ କଷା ନ କହ କେମିତି ଲାଗୁଛି। ଚିଣ୍ଟୁ ରାନ୍ଧିଲା ଚିକେନ, ନାନୀ ରାନ୍ଧିଲା ଚୁନା ମାଛ, ମୁଁ ବାଜିଲି କଦଳୀ ଭଜା, ବୋଉ ରାନ୍ଧିଲା ଭାତ। କ'ଣ କହୁଛି ସେଠୁ, ତାକୁ ଭଜା ମାନେ ଦୁଇ ପ୍ରକାରିଆ, ଗୋଟେ ଟିକେ ଘୁଣ୍ଟ ନିକା କ'ଣ ତାକୁ କୁହନ୍ତୁ କହୁଛୁ ନା ନିକା ଚିହ୍ନା ଗୁଡ଼ାକ, ଏଇଟା ଟିକେ ବଡ଼ ଭଲ ଦେଖାଯାଉଛି। ଲଙ୍କା ବାଟିନି, ଲଙ୍କା ବଡ଼ଟା ହେଇଛି ଯେ ଏରା ଟିକେ ବାରି ଲଙ୍କା ହେଇଛି, ଲାଗି ରାଗ ହେଉଛି କିନ୍ତୁ ନାଲି ଦେଖାଯାଉନି। ଆପଣମାନେ ତ ସମସ୍ତେ କମେଣ୍ଟ କରିଥିଲେ କି ପୁରୁଣା କିଛି ଫଟୋ ମାନେ ପିଲାଦିନ ତ ଥିଲା ସମସ୍ତଙ୍କର ଫଟୋ ଦେଖିବାରି କିଏ ମୋତେ ସମସ୍ତେ କମେଣ୍ଟରେ ଜଣେଇବେ, ଯାହାକି ମାନେ ବହୁତ ଛୋଟ ଥିଲା ଆମ ଘର ସବୁଠୁ ଗେଲା ଆଉ ଗେଲ ବସାରି ହୋଇଥିଲା, ଫଟୋ ଦେଖିକି କହିବେ, ନ ଜାଣିପାରିଲେ ମୋତେ କମେଣ୍ଟ କରିବେ ମୁଁ ବତେଇଦେବି। ଆଉ ଇଏ ତ
ବଡ଼ ନାନି ଭାଇ, ଏ ଚିଆଁ ହେଉଛି ଇଏ, ଆଉ ଇଏ ଝିଅ ହେଉଛି ଇଏ ପୁର, ଇଏ ତ ମଝିରେ ଝିଆ ହେଇଛି ଚିଙ୍କୁ, ଇଏ ହେଉଛି ଚିଟୁ, ଇଏ ହେଉଛି ଲିଙ୍କୁ, ଆଉ ଇଏ ହେଉଛି ଆମ ଖୁସି, ଇଏ ହେଉଛି ମଧ୍ୟ ନାନି ପୁଅ ବଡ଼ ଲିଟୁ, ଇଏ ତ ନାନି ଆଉ ଝିଅ, ଯେ କେତେ ପୁରା ଫ୍ୟାମିଲି ଅଛନ୍ତି ଆମ ସମସ୍ତେ, ଦାଦା ଖୁଡ଼ି ବାପା ବୋଉ ମାମୁଁ ମାଇଁ ଆଉ ଭାଇ, ଆମେ ଭାଇ ଭଉଣୀ ସମସ୍ତେ ଅଛୁ। କାଖ ହେଇଛି କି ଲିଟୁଟା ବୋଧେ କାଖ ହେଇଛି, ଖୁସି କାଖ ହେଇଛି, ଏଠିକି ସମସ୍ତେ ଆମେ ଚାରି ଭଉଣୀ ଯାକ, ଆଉ ବୋଉ ଖୁଡ଼ି ମାଇଁ ମାମୁଁ ଝିଅ, ଆଗ ତ ଚିହ୍ନିଥିବେ ଆପଣମାନେ ଦେଖିଥିବେ, ଆଉ ଇଏ ତ ପୁଅର ଝିଅ ଠିଆ ହେଉଛନ୍ତି, ଏଠି ବି ଆମେ ଚାରି ପାଞ୍ଚ ଭଉଣୀ ଯାକ ଅଛୁ, ଆଉ ଖାଲି ଚିଙ୍କୁଟା ନାହିଁ, ଚିଙ୍କୁଟା କୁଆଡ଼େ ଯାଇଛି ବୋଧେ, କୁଆଡ଼େ ଯାଇଥିବ ତ ନାହିଁ, ଏଠି ନାନୀ ଭାଉଜ ଝିଅ, ଯାହାକି ସେତେବେଳକୁ ପୁଅ ହେଇନଥିଲା, ତ ସେଥିପାଇଁ ତିନି ଜଣ ଯାକ ଉଠେଇଛନ୍ତି, ଏଠି ଖୁସି ଦେଖିବାରେ ପିଲାଦିନେ କେମିତି ଦେଖାହେଉଥିଲା, ଆଉ ଏଇଟା କେମିତି ଦେଖାହେଉଛି, ଏଠି ଲିଙ୍କୁ ଆଉ ଚିଣ୍ଟୁ ଠିଆ ହେଇଛନ୍ତି, ତା ପାଖରେ ଖୁସି ଲିଙ୍କୁ ଠିଆ ହେଇଛନ୍ତି, ଏଠି ଆମ ଖୁସି ମାଆକୁ ଦେଖିବାରେ କେତେ ସୁନ୍ଦରରେ ପୋଜ ଦେଇକି ଠିଆ ହେଇଛନ୍ତି, କେତେ ଗୁଲଗୁଲଟି ହେଇଥିଲା, ଆଉ ଲିଟୁ ବି ଅଣ୍ଟା ହାତ ଦେଇକି ଠିଆ ହେଇଛି, ଯାହାକି ଏଠି ମୁହଁଟା ଉଠେଇଲେ କରିଛି ଲିଟୁ, ଏଠି ଖୁସି କାନ୍ଥରେ ଭାଇ ଭଉଣୀ ଯାକ ଠିଆ ହେଇଛନ୍ତି, ଏଠି ତିନି ମାମୁଁ ଯାକ ଆଉ ଭଣିଜା ଭାଣ୍ଡି ସବୁ ଠିଆ ହେଇଛନ୍ତି, ଖୁସି ମାଆ ଠିକ ଗୋଟେ ପୋଜ ଦେଇକି ଠିଆ ହେଇଛି, ଆହୁରି ବି ପୁରୁଣାର, ଆଉ ଯାହାକି ଆମର ସବୁ ପୁରୁଣା ଫଟୋ ଆହୁରି ଅଛି, ଆମେ ଯେଉଁ ଛୋଟ ଥିଲୁ ସବୁ, ଯାହାକି ଏଟା ବୋଉ ସବୁ ଆଜି କାଢ଼ିକି ଆଣିବ, ଆଣିଲେ ଦେଖିବା, ତ ଏଇଟାକୁ ସମସ୍ତେ ନଜର କରନ୍ତୁ, ଏଇ କିଏ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାକି ପୁଅ ଆମର ବୁଝିଲା ତା ମମି କହିଲା, ତା ମମି କହିଲା ଧୁଆ ହବ ବୋଲି ସେ ନେଇକି ପାଣିରେ ବୁଡ଼ଉଛି ତାକୁ, ତାର ନୁହେଁ ଯେଉଁ କ୍ୟାମେରାରୁ ସୁହାର କରୁନି, ଏରା କ'ଣ ନେଇକି ତାକୁ କ'ଣ କହନ୍ତି ଦେଉନି, କ'ଣ କହନ୍ତି କ'ଣ ଗୋଟେ କହନ୍ତି, ନେଗେଟିଭ ନା କ'ଣ, ନେଗେଟିଭରୁ ପଜିଟିଭ, ହଁ ଏଇ ନେଗେଟିଭରୁ ପଜିଟିଭ ହବ କେମିତି, ଏଠି ତ ଯେଉଁ ଫଟୋଟା ଯାଇକି ଏଠି ମୁଁ ଠିଆ ହେଇଛି ମାନେ ୟେଲୋ କଲର୍ ଡ୍ରେସ୍ ପିନ୍ଧିକି, ଆଉ ଏଠି ତ ଛୁଆ ପଛୁଆ ଦେଖିପାରିବେ ପୁରା, ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି ରିପାନି, ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି ରିଙ୍କି, ତାପରେ ଟିକେ ଡିକିଲାନିର ସାଇଟ୍ ଆସିନି ଜଣାପଡ଼ୁନି, ତାପରେ ବୋଉ ଚିପି ଧରି ବାପା ହାତକୁ ଧରିକି ଯାଉଛି, ମୁଁ ଠିଆ ହେଇକି ପଛକୁ ଅନେଇକି ଦେଖୁଛି, ଏଇଟା ହେଉଛି ପଣ୍ଡିଚେରୀ, ଆମେ ତ ଯାଇଥିଲୁ 2004ରେ, ବୋଉର ଗୋଟେ ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିବା କେତେ ସୁନ୍ଦର ଥିଲା, ଗୋଟେ ବହୁତ ବଢ଼ିଆ ଫଟୋ, ଯାହାକି ମୋର ଯେତେବେଳେ ନାନୀର ଫାଷ୍ଟ ବାହାଘର ଠିକ୍ ହେଲା, ମୋର ଭାଇ ଦେଖିବାକୁ ଆସିଥିଲେ, ତ ସେଇ ଟାଇପ୍ର ଫଟୋ ଏଇଟା, ମା ବସିଛି ଏଠି, ଆଉ ଏଠି ଆମର ଖୁଡ଼ି ଠିଆ ହେଇଛନ୍ତି, ଯାହାକି ଆମ ରିଙ୍କି ମାନେ ତମ ଚିରସ୍ମିତା ରାଜପୁତ, ଏଠି ରିଫ ନାନୀ, ଏଠି ଚିଙ୍କୁ, ଏଇଟା ଲିଙ୍କୁ, ଏଇଟା ଚିଙ୍କୁ, ଏ ଯାହାକି ନାନୀ ଶାଶୁ ମାନେ ଆମର ଭାଇଙ୍କ ବୋଉ, ଏଠି ମୁଁ ଅଛି ସାଇଡ଼୍ରେ, ମୋର ମୁହଁ ଆସିନି, ଆଉ ଟିକିଲାନି ବି ଅଛି କିନ୍ତୁ ତାଙ୍କର ଆସିନି, କିନ୍ତୁ ଏତକ ଆସିଛି, ଟିଚର୍ମାନେ ଆଉ ଯିବାନି, ରିଫାନୀ ଆଉ ରୁବିନାନୀ ଅଛି, ଯାହାକି ଏଠି ରୁବିନାନୀ ଛୋଟ ଥିଲା, ମାନେ ଦେଖାଯାଉଛି ମାଳିଆଣୀ ଭଳିଆ, ମାଳି ଫାଳି ପକେଇକି ଚୁଳଟେ ବାନ୍ଧିଛି, ଏଇଟା ତ ମାମୁଁ ମାଇଙ୍କ ଫଟୋ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏତେବେଳେ ଥିଲା, ଦାଦା ଖୁଡ଼ି ବାପା, ବାପା ଯେତେବେଳେ ଆମେ ସବୁ ଛୋଟ ଥିଲୁ ଟିଉସନ୍ କରୁଥିଲେ, ତ ବାପାଙ୍କର କିଏ ଜଣେ ଛୋଟ ପିଲା ମାନେ ଟିଉସନ୍ ହେଉଛି ବସିକି, ଏତେ ରୁବି ନାନୀ, ରୁବି ନାନୀ କି ବବୁଲ ଭାଇ,
ଏଠି ଦେଖିପାରିବେ ଟିକିଲାନି ରିଫାନ୍ର ଦୁଇ ଜଣଯାକ ସେ ଦୁଇ ଜଣଯାକ ଏକା ଏକା ବି ପିନ୍ଧୁଥିଲେ ସେତେବେଳେ ମାନେ ସେତେବେଳେ ବି ଥିଲା ଏକା ପିନ୍ଧିବାର ଦୁଇ ଜଣ ଯାକ ଏକା ପିନ୍ଧିଛନ୍ତି ଟିକିଲାନି ଛୋଟିଆରେ କିନ୍ତୁ ରିଫାନ୍ ତା କାନ୍ଧରେ ହାତ ପକାଇ ଠିଆ ହେଇଛି ଛୋଟିଆ ହଁ ଏ କାନ୍ଧରେ ହାତ ପକାଇ ଦେଖୁନୁ ନାନୀ ଠିଆ ହେଇ ତା ଗୋଟେ ହାତକୁ ଧରିଛି ଆଉ ଗୋଟେ ହାତ କାନ୍ଧକୁ ଧରିଛି ସେଟା ସବୁ ତ ଚିହ୍ନି ପାରିବେ ବାପା ଅଛନ୍ତି ବାପା ନା ଦାଦା ବାପା ନା ହଁ ହଁ ବାପା ବାପା ହଁ ମାନେ ସେତେବେଳେ ଫଟୋ ଇଏ ସବୁ ଏଠି ବାପା ଆମର ଗଛ ଲଗାଉଥିଲେ ଗାଁ ଭିତରେ ବାପାଙ୍କ ସ୍କୁଲ ସ୍କୁଲ ଫଟୋ ସବୁ ଫଟୋ ଜଣା ବି ପଡ଼ୁନି ଭଲରେ ମୋ ବୋଉ କେମିତି ଦେଖାଉଥିଲା ପିଲାଦିନେ ଆଉ ମୋ ମାଇଁ ଦାଦା ଆଉ ବଡ଼ ବୁଢ଼ାଙ୍କ ସାନ ପୁଅ ସିଏ ବି ଦାଦା ଦୁଇ ଜଣ ଯାକ ଦାଦା ଏଇଠି ଦେଖିପାରିବେ ଫଟୋଟା ଏଠି ଇଏ ହେଉଛି ରିଫା ନାନୀ ଇଏ ହେଉଛି ଟିକି ନାନୀ ଇଏ ହେଉଛି ରୁବି ନାନୀ ମାନେ ମାମୁଙ୍କ ବଡ଼ ଝିଅ ଆଉ ଯାହାକି ତାକୁ ତ ଭିଡ଼ିଓ ଦେଖିଥିବେ ନ ଦେଖିବେ କିନ୍ତୁ ଇଏ ହେଉଛି କିଏ ଏ ଫଟୋଟା ଦେଖିକି ଆପଣମାନେ ମାନେ ରିଫାନୀ ଅଛି ଟିକିଲାନୀ ଅଛି ରୁବି ନାନୀ ଅଛି ଇଏ କିଏ ଆପଣମାନେ କମେଣ୍ଟରେ ଅଛି ଜଣାଇପାରିବେ ଯଦି ନ ଜାଣିପାରିବେ ତାହେଲେ ମୋତେ ପଚାରିବେ କିଏ ବୋଲିକା ନାନୀ ଏଇଠି ତମ ପଛରେ ପିଠି ଅଛି କିଏ ଏଇ ତମ ପଛପଟେ ନାନୀ ମୁଁ ତ ଚିହ୍ନି ପାରୁନି ନିଜେ ପଟୁ ନିଜେ ମୁଁ ନାନୀ ବେକେରେ କିନା ଓହଳିଛି ଆଉ ଛୋଟିଆଟେ ହେଇଥିଲି ନିଜ ଛୋଟିଆଟେ ନାନୀ ଏଠି ମୋ ମା ଇଏ ମୋ ମା ମା କେମିତି ଦେଖାଉଥିଲା ତୋର ବୟସ ଥିଲା ଆଉ ମା ପାଖରେ ଏଠି ବି ତିନି ଜଣ ଯାକ ଅଛନ୍ତି ସେଠି ମୁଁ ବି ଆଗରେ ଠିଆ ହେଇଛି ଏଠି ମୋ ପାଟିରେ କ'ଣ ନିଶ କରିଦେଇଛି ବୋଧେ ଏଇଟା କା ବାହାଘର ହୋଇଥିବ ନୁହଁ ବହୁତ ନଡ଼ିଆ ଏହା କହିବିନି ଦାଦାଙ୍କ ନାଁ ପଡ଼ିବ ଶ୍ରୀକଶ୍ୱର ମାନ ତ ଏଇଠି ମଧ୍ୟ ନଡ଼ିଆ ଦେଇକି ପିଠା କରୁଛି ନଡ଼ିଆ ଭାଙ୍ଗିକି କୋରେଇକି ତାକୁ ଛଡ଼ିକି ୱାନ୍ ଦେଖୁଛି ଆଜ୍ଞା ସିଧା ଅର୍ଡ଼ର କରିକି ଲେଖ ୱାନ୍ଟାକୁ ସିଧା ଲେଖୁ ଏଇ ଯୋଉ ଦେଇଛି ଏଟାକୁ ୟା ଉପରେ ଏମିତି କରିକି ମଡ଼େଇକି ଲେଖୁ ନାଇଁ ଏରା ନୁହଁ ଏଟା ଥ୍ରୀ ଫୋର୍ ଫାଇଭ୍ ଏଇଟା ୱାନ୍ ଲେଖେ ଦୁଇଟା ଲେଖିଲ ଏଇଟା ଲେଖେ ଲେଖେ ଏଇଟା ଏ ମା ଦୁଷ୍ଟ ନା ଏଇଟା ଲେଖେ ଏଇଟା ଲେଖେ ୱାନ୍ ଭଲ ପେନ୍ସିଲ୍ ଧରେ ଏଇଟାକୁ ଲେଖେ ହଁ ତାପରେ ଏ ମା ନାନା ହଁ ତାପରେ ବଙ୍କଉଛୁ କାଇଁ ବଙ୍କେଇ ୱାନ୍ ଲେଖା ହୁଏନି ପେନ୍ସିଲ୍ ଗୋଟେ ତଳକୁ ଧ ଫାଷ୍ଟ ପେନ୍ସିଲ୍ ଠିକ୍ରେ ଧ ହାତଟାକୁ ଭଲରେ ତଳେ ଥୋଇକି ଚପଲ ପକେଇ ବସିଲେ ନା ଏରା ଲିଭାଇ ଆଗରେ ବଙ୍କ ଟକାଇଛି ଏମିତି ୱାନ୍ ଲେଖା ହୁଏନି ଇଏ ଠିକ୍ ଅଛି ଲେଖିଛୁ ଇଏ ଟିକେ ବୁଲେଇ ଯାଇଛି ପୁଣି ଇଏ ବି ଟିକେ ବୁଲେଇ ଯାଇଛି ତଳକୁ ତଳକୁ ଗୋଡ଼ ଚକା ପକାଇ ଏଟା ଓହ୍ଲେଇ ତଳକୁ ଥୋଲେଖ ୱାନ୍ ଟୁ ଲେଖ ତା'ପରେ ମ୍ୟାଚ୍ କରିବା ତାହେଲେ ମୁଁ ଦେଖିପାରେ ଅନ୍ଲାଇନ୍ ମା ଆମର ଦୁଶ୍ଚାଇ ଖାଉଛନ୍ତି ଦିନ ଯାକ ଶୋଇ ସିଧା ବସେ ଆଗ ସିଧା ସିଧା ବସେ ବାଡ଼ି ନମସ୍କାର ଯେହେତୁ ଆପଣମାନେ ଦେଖିପାରିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି ଯେହେତୁ ଶୁକ୍ରବାର
ସମୁଦ୍ର ହାତ ସ୍ପେଶାଲ କ'ଣ ସବୁ ହେଇଥିଲେ ଗୋଲ ହାତ ତିଆରି କିମ୍ବା ମାଛ ଭଜା ବହୁତ ଚୁଲିରେ ଭଜା ହେଇଛି ଆନନ୍ଦ ସବୁ ରାନ୍ଧୁଛି ଆଉ ଯେମିତି ତ ବହୁତ ବଢ଼ିଆ ଚିକେନ୍ ରାନ୍ଧୁଛି ଯାହାକି ମୁଁ ତ ଖାଏନି କିନ୍ତୁ ସମସ୍ତ କଥା ଶୁଣିଛି ବହୁତ ଟେଷ୍ଟି ବନାଏ ଆଉ ଚିକେନ୍ ହାତ ତିଆରି ଚିକେନ୍ ଯେମିତି ଆମର ସ୍ୱାମୀ ଖାଉଛି ପଖାଳ ଭାତକୁ ଚିକେନ୍ କଷା ତ ହେଉଛି ପୁରା ବହୁତ ବଢ଼ିଆ ଟେଷ୍ଟ ଅଛି ତ ହେଇଥିବ ଯାହାକି ମୁଁ ତ ଖାଏନି ବହୁତ ସାଧା ବହୁତ କଦଳୀ ଆଳୁ ମଜା ହେଇଥିଲା ଯାହାକି ଆମ ପାଇଁ ଆଉ ଆମ ପାଇଁ ମୋର ତ ମୋ ପାଇଁ ପଖାଳ ଭାତ ବହୁତ ଟେଷ୍ଟ ହେଲା ତାଙ୍କର ଅପଡ଼େଟ୍ ଯାହାକି ଆପଣ ଦେଖିପାରିବେ ତା ସାଙ୍ଗରେ ଅଛି କି ସମସ୍ତେ ସମୟ ସବୁବେଳେ କହୁଥିଲା କି ଆମର କିଛି ପୁରୁଣା ଫଟୋ ହେରିକା କ'ଣ ସବୁ ଅଛି ପୁରୁଣା ଫଟୋ ମାନେ ଆପଣ ଦେଖିଲେ ମିଶିବେ ମାନେ ବହୁତ ଆମେ ଯେଉଁ ସବୁ ନିକା ଛୋଟ ଛୋଟ ହେଇଥିଲୁ ତା ସବୁ ଫଟୋ ବହୁତ ବହୁତ ଫଟୋ ଅଛି ମୁଁ ତ ଅଳ୍ପ କିଛି ଛାଡ଼ିକି ଆପଣ ଦେଖିବେ ଆହୁରି ଅଛି ମାନେ ଆଉ ଦିନେ ବି ତାକୁ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ ଯଦି ମୁଁ ଦେବିକି ଛୋଟ ଥିଲି ନାନୀ କେମିତି ଛୋଟ ଥିଲେ ଆମ ଝିଅ ପୁଅ ସମସ୍ତେ ମାନେ ସବୁ କେତେ ଛୋଟ ସବୁ ଥିଲେ ସବୁ ଫଟୋ ମୁଁ ଆପଣଙ୍କ ପାଖକୁ ସେୟାର କରିବି ଆପଣ ଦେଖିପାରିବେ ଦେଖିକି ମାନେ ଆପଣଙ୍କୁ କେତେ ପସନ୍ଦ ଆସିଲା କେତେ ପସନ୍ଦ ଆସିଲାନି ଆଉ କେମିତି ଲାଗିଲା କ'ଣ ସବୁ ଆପଣ ମିଶିବାଙ୍କ କମେଣ୍ଟ ବକ୍ସକୁ ଜଣାଇବେ ଚାଲନ୍ତୁ ଆଉ ଭିଡ଼ିଓଟି ବି ଡେରି ନ କରିକି ଭିଡ଼ିଓଟି ସମସ୍ତେ ଦେଖିକି ମୋତେ ଭିଡ଼ିଓ ଅଛି କମେଣ୍ଟ କରନ୍ତୁ ଯେ କେତେ ସୁନ୍ଦର ହେଇଛି ତା ଭିତରେ ଗୋଟେ କମେଡ଼ି ଅଛି ଯାହାକି ଆମର ସାଙ୍ଗ ଆମ ପୁଅ କହୁଛି ବଡ଼ ନାନୀଙ୍କ ପୁଅ ଯେଉଁ ସେତେବେଳେ ଯେଉଁ ନେଗେଟିଭ ଥାଏ ତ ନେଗେଟିଭ କି ନାନୀ କହିଲା କି ନେଗେଟିଭ ତାକୁ ଧୋଇଯାଇକି ଫଟୋ କରିବାକୁ ତ ଛୋଟ ପିଲା ସିଏ ତ ଜାଣେ ନେଗେଟିଭ କ'ଣ ବୋଲିକା ସିଏ କ'ଣ କରିଛି ନେଇକି ପାଣିରେ ବୁଡ଼େଇକି ଧୋଉଛି ତା ଧୋଇଲେ କାଳେ ଫଟୋଟା ଆସିବ ବସି ବସି ସମସ୍ତେ ପୁରା ଫଟୋ କ'ଣ ହେଇଗଲା ଆଉ ମୁଁ ଦେଖିବାର ଏଥିରେ ଅଛି ଛୋଟ ପିଲା ମୁଣ୍ଡକୁ ଯାହା ଦେଖିଲା ତ ସେ ଦେଖିଲା ତ ଚାଲ ମୋତେ ବେଶୀ କିଛି କହିବ ଆପଣ ଜାଣିବେ ଦର୍ଶକ କ'ଣ ହେଇଛି ଦୁଷ୍ଟ ଗଲା ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କମେଣ୍ଟ ନିଶ୍ଚିତ କରିବେ ସବସ୍କ୍ରାଇବ୍ କରିବାକୁ ଭଲ ହେଇଯିବ ଯଦି କିଛି ବୁଝିବ ତାହେଲେ ଶୁଣ କରିବେ ତ ଚାଲ ଆଜି ପାଇଁ ଭିଡ଼ିଓଟି ଏତିକି ମୁଁ ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ନେଇ ଆସିବ ଆପଣଙ୍କ ପାଇଁ କିଛି ନୂଆ ସ୍ମୃତି ତ ଚାଲ ଆଜି ପାଇଁ ହେଉଛି ଜୟ ଜଗନ୍ନାଥ ବାଏ।